ଏ ହେଉଛି ବୀରାମୁଣ୍ଡା ପାହାଡ଼ ଉପରେ ଥିବା ବାବା ବିଶ୍ବେଶ୍ୱରଙ୍କର ମନ୍ଦିର। ଆଜି ପ୍ରଥମ ଥର କରି ଆସିଲି, କିନ୍ତୁ ଦେଖିଲି ବହୁତ ଅବହେଳିତ ଅବସ୍ଥାରେ ଏଠି ମନ୍ଦିରଟା ଅଛି। ଏ ଦେଖନ୍ତୁ, ଏଇଟା ହେଲା ଲମସେରି ଯିବା ରାସ୍ତାଟା। ଲମସେରିଠୁ କଣ୍ଟାମାଳ ଆସିଲା ରାସ୍ତାରେ ବାମ ପଟରେ ପଡ଼ୁଛି ଏ ମନ୍ଦିରଟା। ପାହାଡ଼ ଉପରେ ଅଛି। ଆସିବାକୁ ପୁରାପୁରି ଆଡ଼ଭେଞ୍ଚର ରାସ୍ତା ଗୁଡ଼ାକ ଅଛି, ସତର୍କରେ ଆସିବେ। କିନ୍ତୁ ବହୁତ ଦୁଃଖିତ ଲାଗିଲା, ଆଉ ବହୁତ ଖୁସି ବି ଲାଗିଲା ଯେ ଆମର କଣ୍ଟାମାଳ ବ୍ଲକରେ ବି ଦ୍ୱିତୀୟ କପିଳାସ ଅଛି। ଆପଣମାନେ ଏଇଟା ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ, ଥରେ ଦେଖିବେ। ଆଉ ପ୍ରଶାସନକୁ ବିନୀତ ଅନୁରୋଧ, ଏଭଳିଆ ଜାଗାକୁ ଆମର ଓଡ଼ିଶା ଟୁରିଜିମରେ ସ୍ଥାନ ଦିଅନ୍ତୁ। ଆଉ ଦ୍ୱିତୀୟ କପିଳାସର ଅର୍ଥ ଏଇଟା ବୁଝେଇବାକୁ ପଡ଼ିବ। ପୁରାପୁରି ମାନେ ଦେଖିବାକୁ ହେଲେ ସୁନ୍ଦର ଭ୍ୟୁ। ଏଇଟା ଗୁପ୍ତ ଗଙ୍ଗା ଗୋଟେ ବାହାରିଛି। ମନ୍ଦିର ପୂର୍ବରୁ ଏଇଟା ନଥିଲା। ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ତାପରେ ଏଇ ଗୁପ୍ତ ଗଙ୍ଗାଟା ବାହାରିଛି। ତ ନିଶ୍ଚୟ ପ୍ରଭୁ ଶିବଙ୍କର ଏଇଟା କୃପା କିମ୍ବା ମହିମା କହିବା। ଦେଖନ୍ତୁ, ବାବା ବିଶ୍ଵେଶ୍ୱରନାଥ ଅଛନ୍ତି। ଜୟ ପ୍ରଭୁ। ମୋ ସ୍ତ୍ରୀ, ମୋର ଭଣଜା ଆସିଥିଲୁ ଏଇ ମନ୍ଦିରକୁ ଦର୍ଶନ ପାଇଁ। ଏହା ଦେଖିଲୁ, ବହୁତ ଭଲ ଲାଗିଲା। ଏଠି କିଛି ସୁବିଧା ନାହିଁ, କେବଳ ଏଇ ଗୁପ୍ତ ଗଙ୍ଗାର ପାଣି ସାହାଯ୍ୟ। ଯାହା ଆଶା ଲାଗୁଛି ଖରାଦିନ ଟା ଶୁଖି ବି ଯାଉଥିବ ଭଳିଆ ଲାଗୁଛି। ତ ଆସିଲା ବେଳେ ନିଶ୍ଚୟ ପାଣି ବୋତଲ ସାଙ୍ଗରେ ନେଇ ଆସିବେ। ଧନ୍ୟବାଦ।